କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ବାଣୁଆଗୁଡ଼ା ଗାଁ ପାହାଡ଼ ଘେରା ଏହି ଗାଁରେ ଜନସଂଖ୍ୟା 250ରୁ ଉର୍ଦ୍ଧ। ଆମଡ଼ାଗୁଡ଼ାରୁ ରାଣୀଗଡ଼ ଯିବାକୁ ହେଲେ ତିନୋଟି ପାହାଡ଼ ଚଢ଼ି ଅଙ୍କା ବଙ୍କା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ପାହାଡ଼ ସଫା କରି ଏହି 4 ମାସ ହେଲା ନିର୍ମାଣ ହୋଇଛି ରାସ୍ତା, ଯେଉଁଥିରେ ବାଇକ୍ ଛଡ଼ା ଅନ୍ୟ କୌଣସି ଗାଡ଼ି ଯିବା ଅସମ୍ଭବ, ତାହା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଯିବାକୁ ପଡ଼େ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥ ଲୋକଙ୍କୁ ଏବଂ ଗର୍ଭବତୀଙ୍କୁ ନେଇ 3 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ ପରେ ଆମଡ଼ାଗୁଡ଼ାକୁ ଆଣିଲେ ସେହିଠାରୁ ଆମ୍ବୁଲାନ୍ସ ମିଳିଥାଏ। ପ୍ରତି ମାସରେ ଚାଉଳ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୁଢ଼ାବୁଢ଼ୀ ସେହି ପାହାଡ଼ ରାସ୍ତା ଦେଇ ବିଜାପୁର ପଞ୍ଚାୟତ ଅଫିସକୁ ଯାଇଥାନ୍ତି। 500 ଟଙ୍କା ଭତ୍ତା ପାଇଁ ବୁଢ଼ାବୁଢ଼ୀଙ୍କୁ 10 କିଲୋମିଟର ଯିବା ଆସିବାରେ ପୁରା ଦିନ ଲାଗିଯାଏ। ଏ ସରକାରମାନଙ୍କୁ କହିଲୁନି ସେ ବୋରିଂ କରିଦିଆ କି ବନ୍ଦ କରିଦିଆ ବୋଲେ ମିଶା କାଚା ଧୁଆଇବା ପାଇଁ ମିଶା ବେଶୀ ଅସୁବିଧା, ଏ ପାଣି ଖାଇବା ମିଶା ବେଶୀ ଅସୁବିଧା ହେଲୁନି। ପାଣି ପାଇଁ ବୋଲେ ଆଜ୍ଞା ଏ ଖାଇବା ପାଇଁ ତ ଅସୁବିଧା ହେଲୁନି, ଆର୍ କାଚା ଧୁଆ ପାଇଁ ଆର୍ ଖାଇବା ପାଇଁ ଏକା ଏ ସରକାରକୁ କହିଲେ ମିଶା ସରକାର କରିଦିଏ ନାହିଁ। ରାସ୍ତାଘାଟ ବୋଲେ କ'ଣ କେତେ ଲେଖା ହେଲାଇନି କ'ଣଟା ମିଶା ରାସ୍ତାଘାଟ ହେବା ନାହିଁ ବୋଲେ ଭାବରେ ଚାଲି ଚାଲି କରି ଖା ରାସ୍ତାଘାଟରେ ବୋଲେ ଏକା ଡେଲିଭରି ପେସେଣ୍ଟ ମନକେ ନେଉ ନେଉ ବାଟରେ ଅରିଆଣ ଜର ଦୁକା ଲୋକେ ନେଉ ନେଉ ବହିକରି ଉତରା ଉତରାଉ ବାଟେ ମରିଗଲାଇନି, ସେଟା ପାଇଁ ଏକା ଅସୁନ୍ଦର ହେଇଗଲାନି। ବାଣୁଆଗୁଡ଼ା ଗାଁ ଲୋକେ ପିଇବା ପାଣି ପାଇଁ ଚୁଆ କିମ୍ବା କୂଅ ପାଣି ଉପରେ ନିର୍ଭର କରିଥାନ୍ତି। ଚୁଆ ପାଣି ପିଇବା ଯୋଗୁଁ ପ୍ରାୟତଃ ରୋଗର ଶିକାର ହୋଇଥାନ୍ତି ଗାଁ ଲୋକେ। ଗୋଟିଏ ସ୍କୁଲ ଅଛି, ତାହା ବି ଦୟନୀୟ ଅବସ୍ଥାରେ। ଅଙ୍ଗନବାଡ଼ି ଘର ଖଣ୍ଡିଏ ରହିଛି, ଯେଉଁଠିକୁ ଯିବାକୁ ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍କୁଲ ଶିକ୍ଷକ ସୁରକ୍ଷିତ ମଣୁନାହାନ୍ତି। ଅନେକ ସମୟରେ ଏହି ରାସ୍ତାରେ ଗାଁ ଲୋକଙ୍କୁ ହିଂସ୍ର ଜନ୍ତୁଙ୍କ ସହ ମୁହାଁମୁହିଁ ହେବାକୁ ପଡ଼ିଛି। ଆମର ଗାଁ ବୋଲେ ରାସ୍ତା ଟିକେ ହେଲେ ସବୁକୁ ସୁବିଧା ହେବ ବୋଲିକିନା ଆମେ ଚାହୁଁଛୁ। ବିଡ଼ିଓକୁ ସରପଞ୍ଚକୁ ଆହୁରି ୱାର୍ଡ଼ ମେମ୍ବର ଆହୁରି ଏମ୍ଏଲ୍ ମାନଙ୍କୁ ସବୁକୁ ଜଣାଉଛୁ, ସବୁ କରିଦେବୁ ବୋଲିକିନା କରିଦେଉନାହାନ୍ତି। ଗାଁ ଗାଁର ବିକାଶର ନାରା ଦେଇ ସରକାର ପ୍ରଶଂସା ସାଉଟୁଥିବା ବେଳେ ଉପାନ୍ତ ଅଞ୍ଚଳରେ କିନ୍ତୁ ଏହାର ବାସ୍ତବ ଚିତ୍ର ଅଲଗା। ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଅନେକ ଗ୍ରାମବାସୀ। ଆମେ ବର୍ତ୍ତମାନ ବାଣଗଡ଼ ଗ୍ରାମଠାରେ ଅଛୁ, ଏଠାରେ ରାସ୍ତାଘାଟ ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ତେବେ ପ୍ରଶ୍ନ ଉଠୁଛି, କେବେ ଏମାନଙ୍କର ମୌଳିକ ସୁବିଧା ପାଇବେ ଏବଂ କେବେ ଏମାନଙ୍କୁ ଉତ୍ତମ ରାସ୍ତାଘାଟ ଏବଂ ପାନୀୟ ଜଳର ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ଅମ୍ରିତ ଖୋସଲା, ଅର୍ଗସ ନ୍ୟୁଜ୍।